Welcome to my Education DVM channel. ପିଲାମାନେ, ଆଜି ଆମେ ବର୍ଗ ନିର୍ଣ୍ଣୟ ପଦ୍ଧତି ଉପରେ ଆଲୋଚନା କରିବା। ତ ଆଜି ବର୍ଗ ନିର୍ଣ୍ଣୟ ଉପରେ ତିନୋଟି ପଦ୍ଧତି ଉପରେ ଆଲୋଚନା କରିବା। ପ୍ରଥମେ ହେଉଛି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗ ପଦ୍ଧତିରେ କେମିତି ବର୍ଗ ବାହାର କରିବା, ତାହା ମୁଁ ବତାଉଛି। ସମସ୍ତେ ଖାତା କଲମ ଧରିକିରି ଅଭ୍ୟାସ କରିବା ପାଇଁ ପ୍ରସ୍ତୁତ ହୁଅ। ତ ବର୍ଗ ଅର୍ଥ ହେଉଛି ଦିଆଯାଇଥିବା ସଂଖ୍ୟାକୁ ଆଉ ଥରେ ସେଇ ସଂଖ୍ୟାରେ ଗୁଣନ କରିବା। ଯେମିତିକି 1, 1ର ବର୍ଗ ତ ସମସ୍ତେ ଜାଣିଛ। 1କୁ 1ରେ ଗୁଣିଲେ କେତେ? ତାର 1 ହେଲା। ତ 2ର ବର୍ଗ 4। ସେଟା କେମିତି ବାହାରିବ ଦେଖ, ଖାତାରେ କରାହେଇଛି ଯେ ଏଠି 1 ଲେଖା ହେଇଛି। ଦେଖ, ଏଠି 1 ଯୋଗ 3 ବୋଲେ 1ଟା ହେଲା ଅଯୁଗ୍ମ ସଂଖ୍ୟା, 3 ବି ଅଯୁଗ୍ମ ସଂଖ୍ୟା, ମଝିରେ 2 ଯୁଗ୍ମ ସଂଖ୍ୟା ଆସିଯାଉଛି। ତେଣୁ 3 ଆଉ 1 ହେଇଗଲେ 4। ତ 2ର ବର୍ଗ ବି 4। ସେମିତି 3ର ବର୍ଗ ହେଉଛି ସେଇ କ୍ରମିକ ଅଯୁଗ୍ମ ସଂଖ୍ୟା, 1 ଯୋଗ 3। 3 ପରେ 4 ଯୁଗ୍ମ ହେଲା, ତାପରେ 5 ଅଯୁଗ୍ମ, 5 3 8 1 9। ତ 4ର ବର୍ଗ ହେଉଛି 4 ଚଉ 16। ବୋଲେ 1 ଯୋଗ 3 ଯୋଗ 5 ଯୋଗ 7, 7 5 12, 3 15, 1 16। ତ ଏଇଭଳିଆ ପ୍ରୋସେସ୍ କରି କରି ଆମେ କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କୁ ଯୋଗ କରିକିରି ଦତ୍ତ ସଂଖ୍ୟାର ବର୍ଗ ବାହାର କରିପାରିବା। ଦ୍ୱିତୀୟ ହେଉଛି ଆମର ଆନୁରୂପେଣ ପଦ୍ଧତି। କେବଳ ଦୁଇଟି ସଂଖ୍ୟାର ଏଇଟା ବାହାରିପାରେ। ଯେମିତିକି ଉଦାହରଣ ସ୍ୱରୂପ 11ର ଯଦି ଆମେ ବର୍ଗ ବାହାର କରିବା, ତାହେଲେ ପ୍ରଥମେ ଆମେ ତିନୋଟି ବିନ୍ଦୁ ନେବା। ତିନୋଟି ବିନ୍ଦୁ ନେଇକରି 11ର ଦଶକ ଅଙ୍କର ବର୍ଗ 1 1 1, ତାପରେ ଏକକକୁ ଦଶକରେ ଗୁଣିଦେବ 1 1 1, ତାପରେ 1ର ପୁଣି ବର୍ଗ ଏକକ ଅଙ୍କର 1 1 1। ତାର ମଝି ଯେତେ ଥିବ ସେତିକି ତାର ସାଙ୍ଗେ ଯୋଗ କରିବ। ବୋଲେ 1 ଅଛି ବୋଲେ ଏଠି 1 ଯୋଗ କଲ, ତାପରେ ସବୁ ମିଶାଇ ଦିଅ। ଏଟା 1ର 1 ହେଲା 1 1 2, 1କୁ 1। ବୋଲେ 11ର ବର୍ଗ ହେଉଛି 121। ଉଦାହରଣ ସ୍ୱରୂପ 12, ସେମିତି ତିନିଟା ବିନ୍ଦୁ ନେବ। ଏଠି ତିନିଟା ବିନ୍ଦୁ ନେଇକରି ପ୍ରଥମ ବିନ୍ଦୁରେ ଦଶକର ବର୍ଗ 1 1 1, 2କୁ 1ରେ ଗୁଣିଲେ 2 1 2, 2ର ବର୍ଗ ହେଲା 4। ମଝି ଅଙ୍କ ଯେତେ ସେଠି ସେତେ ଯୋଗ କରିବ, 4କୁ 4, 2 2 4 ଓ 1, 12ର ବର୍ଗ ହେଲା 144। ସେଇଭଳିଆ ଆମେ ଆଉ ଗୋଟେ ଦେଖିବା, ଆଧାର ପ୍ରଣାଳୀରେ ଆମେ କେମିତି କରିବା। ସେଇ ଗୋଟେ 19 ବି ଦିଆହେଇଛି। ସେଇଭଳିଆ ତିନୋଟି ବିନ୍ଦୁ ନେବ ଏଠି। ଦେଖ ଏଟା ତ 1ର ବର୍ଗ ହେଲା ଏଠି 1, 9 1 9, 9ର ବର୍ଗ ହେଉଛି 81। ଯୋଡ଼େ ଅଙ୍କ ହେଇଗଲେ ଗୋଟେ ଅଙ୍କ ରଖିବ, ଗୋଟେ ଅଙ୍କ ତା ତଳକୁ ଟିକେ ଲେଖିବ। ତାପରେ ମଝିରେ ଯେତେ ଅଙ୍କ ଅଛି 9, ତା ତଳେ ସେତିକି ଲେଖିବ। ଏଟା ଏ ଯେଉଁ 81ର 1 ଲେଖିଲ ଏଠି, 8 ଏଠି, ତ ମଝି ଅଙ୍କ 9ର 9 ମିଶାଇବା। ତ 1 1ଟା 1 ହେଲା, ଏଇଟା 3ଟା ମିଶିବ, 9 9 18, 8 26, 6 2, 2 1 3, 361, 19ର ଏଇଟା ହେଲା ବର୍ଗ। ତାପରେ ଆଧାର ପ୍ରଣାଳୀରେ କେମିତି ବର୍ଗ ବାହାର କରିବା ଦେଖ। ଆଧାର ହେଉଛି ଆମର 1ରେ ଯେତେଟା ଆମେ ଶୂନ ପକାଉଥିବା ସେଗୁଡ଼ାକ ହେଉଛି ଆଧାର। 1ରେ ଯେତେଟା ଶୂନ ପକାଉଥିବା ସେଇଟା ହେଉଛି ଆଧାର। ତ 10, 100, 1000, 10,000 ଏମିତି ବାହାରିବ ହେଲା। ତ ଆଧାରରୁ ଅଧିକ ଥିବ, ଧର ଏଇଟା 11ଟା, ଇଏ ଆଧାର 10 ପାଖର ଇଏ, ତେଣୁ ଅଧିକ ହେଉଛି 1। ତେଣୁ ଯେତେ ସଂଖ୍ୟା ଥିବ ସଂଖ୍ୟାଟା ଲେଖିବ, ଯେତେ ଅଧିକ ପ୍ଲସ୍, ତାପରେ ଆଉ ଥରେ ସେଇ ସଂଖ୍ୟା ଯେତେ ଅଧିକ ପ୍ଲସ୍ 1। ବୋଲେ ଏକକ ଘରକୁ ଗୁଣନ କରିବା। ଏଇଟା 1 1 1 ହେଇଗଲା ଏଇଟା। ତାପରେ ତେରଛା ଯୋଗ କରିବ। ଏଇ 11 1 କରିପାର କିମ୍ବା ଏଇ 11 1 କରିପାର। ବୋଲେ 11 ସଙ୍ଗେ 1 ମିଶିଗଲେ 12। ତାହେଲେ ଏଇଟା ହେଲା 1, ବୋଲେ 121। 11ର ବୋଲି ବର୍ଗ ହେଲା 121, ଯେମିତି ଏଇଠି ହେଇଛି ଆନୁରୂପଣ ପଦ୍ଧତିରେ। 15ର କର ଦେଖ। 15 ହେଲେ ସେମିତି 15 ଯୋଗ 5, ଆଧାର 10ରୁ 15 5 ଅଧିକ, ଫେର ଆଉ ଥରେ 15 ଗୁଣ ଯୋଗ 5, ଗୁଣନ ଚିହ୍ନ ଦେବ ଏଠି। 5 ପଞ୍ଚା 25, ଦୁଇଟା ଅଙ୍କ ହେଲେ ଗୋଟେ ରଖିକି ଗୋଟେ ହାସିଲ ଆର ଘରକୁ ଆଣିସିବ। ଆଉ ଏଠି ଏମିତି 15 କିମ୍ବା 5 ଏଇଟା, 15 କିମ୍ବା 5 ଏଇଟା, ଯେଉଁଟାରେ ଗୋଟେ। 15 5 20 ଆଉ 2 22, 5। ବେଲେ 15ର ବର୍ଗ ହେଉଛି 225। ତ ଏଇଭଳିଆ ଆଜି ବର୍ଗ ନିର୍ଣ୍ଣୟ ତିନୋଟି ପଦ୍ଧତିରେ ବତା ହେଲା। ଆଗାମୀ ଦିନରେ ଆଉ ଅନ୍ୟ ପ୍ରକାର ବତା ହେବ। ତାକୁ ଶିଖିକିରି ଭଲକରି ଖାତାରେ ଲେଖି ରଖିବ। ଏତିକି ପାଇଁ ଏଇଟା ଆଜି ଏତିକିରେ। ଧନ୍ୟବାଦ।